ଆମେ ଓଡ଼ିଆ ଭାରି ବଢ଼ିଆ ସମସ୍ତଙ୍କର ଗୋଟିଏ କଥା କାହିଁକି ବ୍ଲଗ୍ ଆଣନ୍ତି ମୋ ସାଙ୍ଗମାନେ ତ କହୁଛନ୍ତି ବ୍ଲଗ୍ ଗୋଟେ ଆଣେ ବୋଲି। ତ ବ୍ଲଗ୍ ଆଣିବା ପାଇଁ ହେଲେ କିଛି ତ ଆଇଟମ୍ ରୋଷେଇ କରିବାକୁ ପଡ଼ିବ ନା। ଆମ କୁଟୁମ୍ବରେ ଜଣେ ଚାଲି ଯାଇଥିଲେ, ସେଥିପାଇଁ ଘରେ ଆମର କିଛି ରୋଷେଇବାସ ହେଉନଥିଲା। ବ୍ଲଗ୍ ଆଣିପାରୁନଥିଲୁ, ଭାବିଲୁ ଟିକେ ଛାତ ଉପରେ ଯିବା, ଚାଲ ଟିକେ ସମସ୍ତେ କହୁଛନ୍ତି ଗୋଟେ ବ୍ଲଗ୍ ଆଣିବା ଆଉ। କମେଣ୍ଟରେ ପଚାରୁଥିଲା ଇ ତୋର କ'ଣ ହବ ନା, ଇଏ ମୋର କୋଉ ଭାଉଜ ନୁହଁ, ଇଏ ମୋର ସାନ ଯା, ମୁଁ ତାର ବଡ଼ ଯା, ଆମେ ଦୁଇ ଯା ମିଶିକି ଭିଡ଼ିଓ କରୁ। ସହିତ ସ୍ୱାମୀ ମାନଙ୍କୁ ବି ଟାଇମ୍ ହୁଏନି। ଏ ଜାଣିଛନ୍ତି ସାଙ୍ଗମାନେ ଏ ବର୍ଷ ପଣା ସଂକ୍ରାନ୍ତି ବହୁତ ସେଥିରେ ବେକାର ଗଲା, ଟିକେ ମନ୍ଦିର ଯାଇପାରିଲୁ। ସବୁ ଶୁଦ୍ଧି କାମ ସାରିଲା ପରେ ଆମେ ଦୁଇ ଯା ଟିକେ ମନ୍ଦିର ବାଜିଥିଲୁ, ଯେହେତୁ ଟିକେ ବାହାରୁ ଦର୍ଶନ କରିଥିଲୁ। ବାହାର ଦର୍ଶନ କଲା ଆମ ସାହିରେ ରାମଲୀଳା ହଉଥିଲା, ସେହି ରାମଲୀଳାରେ ଆମେ ସବୁ ଯା ମାନେ ଯାଇଥିଲୁ। ସେଠିକି ଆମେ ଦେଖିକି ତୁ ସିନା ଭାବୁଛୁ ଭାଇ, ସେ ସୁଗ୍ରୀବ କଣ ଭାବୁଛି ଭାଇ? ମରାଇ ପଥର ଗଲା ସୁଗ୍ରୀବର। ସତରେ ଏହି ପରମ୍ପରାଟି ଆମ ମା ମାନେ ତାଙ୍କ ଶାଶୁ ମାନେ ତାଙ୍କ ମା ମାନେ ଦେଖୁଥିଲେ। ଆମେ ଦେଖି ତ ବହୁତ ଖୁସି ହେଲୁ। ରାତିରେ ଭୋଜିର ଆୟୋଜନ ହେଇଥିଲା, ଆମେ ଭୋଜି ପାଇଁ ଆମେ ଖାଇବାକୁ ଯାଇଥିଲୁ। ସେଇ ଭୋଜିରେ କାହାର କୋଉ ଚିନ୍ତା, କିନ୍ତୁ ସତରେ ଆମର କିନ୍ତୁ ଆଇସ୍କ୍ରିମ ଚିନ୍ତା। ଯୋଉ ଭଳି ଗରମ ହଉଛି ଓଫ, ଏଟା ଆଇସ୍କ୍ରିମ ନଖିଲେ ରହିପାରିବେନି ଆଉ। ଆମ ଖୁଡି 2 ଜଣ ହେବେ, ସିଏ ମଧ୍ୟ ଆମ ସାଙ୍ଗରେ ବହୁତ ଭଲ, କାରଣ ସିଏ କହୁଛନ୍ତି ଆମେ ଦି ଭଉଣୀ ଚଳ, ଆମେ ଦି ଭଉଣୀ ଚଳିବ। ଇଏ ତ ମୋ ଯା ଖାଲି ଆଇସ୍କ୍ରିମ ଗିଳି ପକଉଛି ଆଉ।